ତ ହେ ଗାଇସ୍, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜୟରାମ ଦାସ। ଭାଇମାନେ, ତମେ ଦେଖୁଥିବ, ବହୁତ ଜଣ ଲୋକ ଅଛି, ତମ ବିଷୟରେ ବହୁତ ଜଣ କଥା କହୁଛନ୍ତି। ତମକୁ ଦେଖିକି ବହୁତ ଜଣ ବି ଇଗ୍ନୋର କରୁଛନ୍ତି। ତମ ବିଷୟରେ ବହୁତ ଜଣ ବି ଗାଳି ବି ଦଉଛନ୍ତି। ତମେ ଯଦି ସେଇ ରାସ୍ତାରେ ଯାଉଛ, ତମ ବିଷୟରେ ସେଇ ଲୋକ ଯଦି କିଛି କହୁଛୁ, ତା ଦେଖି ମୁହଁର ସଦାବେଳେ ଟିକେ ହସ ରହିବା ଦରକାର। ହସ ଟିକେ ନ ରଖିବ ନା ଭାଇ, ତ ସେ ଗାଳି ତମକୁ ସହିବାକୁ ନିହାତି ପଡ଼ିବ। ତମ ଘରେ ଯାଇ ଭାବିବ, ସିଏ ମୋ ନାଁରେ ଗାଳି ଦେଲା କି ମୋତେ ମାରିବା ପାଇଁ ପ୍ଲାନ୍ କରୁଛୁ କି ଖରାପ କଥା କହୁଛୁ, ଏଗୁଡ଼ା ସବୁ ମାଇଣ୍ଡରେ ପୁରେଇବନି। ତମେ ଏମିତି କାମ କର, ସେ ଲୋକ ତମକୁ ଦେଖିକି ଯାକ ଆଖିରେ ଆଖି ମିଶେଇ ପାରିବନି, କଥା ବି କହିପାରିବନି। ସେଇ ଲୋକ କାମ କର। ତମେ ଯଦି ସେଇ କଥା ଧରିକି ବସିବ, କିଛି ହବନି ଜୀବନ ସାରା। ମାନେ ସିଏ ଯୋଉ କଥା କହୁଛୁ, କଥା ପରେ କଥା କୁହନି। ତା କଥା ଶୁଣି ସାରିଲା ପରେ ତମେ ନିହାତି ଜବାବ ଦବ। ସିଏ କଣ କହୁଛି ନାହିଁ, ତା ମୁହଁର ଆଖିରୁ ସବୁ ଜଣା ପଡିଯିବ। ତମେ ଯଦି ସେଇ ମଝିରେ କଥା ପୁରେଇବ, ତମର କିଛି ଲାଭ ହିଁ ହବନି। ତମେ ଦେଖିବ, ନିରବତା, ଶାନ୍ତ ସରଳ ମଣିଷ ମାନେ, ସେମାନେ କିଛି ଧୀର ଧାର ରୁହନ୍ତି। ଟାଇମ୍ ଆସିଲେ ତାକୁ ଜବାବ ଦିଅନ୍ତି। ଛାନିଆ ମାନେ ହଡ଼ବଡ଼ ହେଇକି ଜବାବ ଦିଅନ୍ତିନି। ତମେ ବି ସେମିତି ହେଇଯାଅ, ଟିକେ ଶାନ୍ତ ସରଳ ବି ହେଇଯାଅ। ତ ଟାଇମ୍ ଆସିବ ନା, ତମକୁ ଦେଖେଇବ। ତମେ ଦେଖ, ପଇସା, ପଇସା ସିନା କଥା କହିପାରେନି। ପଇସା ଏମିତି ଗୋଟେ ଜିନିଷ, ତାର ବହୁତ ପାୱାର ଥାଏ। ବହୁତ ଲୋକ ପଇସାର ମୋହ ଚୁପ୍ ବି କରେଇଦିଏ। ବହୁତ ଜାଗାରେ ବି ଲୋକମାନେ ପଇସାରେ ବି ହାର ମାନନ୍ତି। ଆଉ ଗୋଟେ କଥା, ତମେ ଟିକେ ପ୍ରେମ କରୁଛ, ସେ ପ୍ରେମର ଏମିତି ମାନେ ସିରିୟସ୍ ହେଇଯାଉନି, ତମେ ସବୁ କିଛି ଦେଇଦବ। ଆଉ ତମେ ପାଗଳା ଭଳିଆ ରହିନେ, ତମକୁ ବହୁତ ଜଣ ଅଛି ଲୋକ ତମ ଫାଇଦା ବି ଉଠେଇ ନେବେ। ସେ ଫାଇଦାରୁ ବଞ୍ଚିବାକୁ ଗଲେ, ଭଲ ପାଉ ଯଦି ପାଅ, ମନା ନାହିଁ। ତୁଏ ହାର୍ଡଲି ଏତେ ଭଲ ପାଉନି, ଯେହେତୁ ତମ କ୍ୟାରିୟର ପୁରା ଖରାପ ହେଇଯିବ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।